ଆଜ୍ଞା ରୂପା ବଗିଚାରେ ତୁ ସୁନାର ଫୁଲ। ଆଚ୍ଛା ରୂପା ବଗିଚା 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 ତ ଜାଣିଛ, ରୂପା ବଗିଚା ବି ଜାଣିଛ ଜାଣିନ? ଆଚ୍ଛା ରୂପା ବଗିଚାରେ ତୁ ସୁନାର ଫୁଲ। ରୂପା ବଗିଚା କ'ଣ? ସୁନାର ଫୁଲ। ମଣିଷ ଗୋଟେ ସୁନାର ଫୁଲ? ହାତ ମାଂସ ରକ୍ତରେ ଗଢ଼ା ପୁଣି ମଣିଷ ସୁନାର ଫୁଲ? ଆପଣମାନେ କୁହନ୍ତୁ। ତୋଳି ନବ ଦେଇ ତା କିଏ ମୂଲ୍ୟ? ଆଚ୍ଛା ଯିଏ ମୂଲ୍ୟ ଦେବ ସେ ଜାଣିଥିବ। ଆମେ ତ ମୂଲ୍ୟ ଦେଇପାରିବାନି, ଆମେ କେମିତି ତୋଳିବା? ଗଢ଼ିଦେବ ତୋତେ କିଏ ଦେଇ ମୋତି ମହଲ? ମାନେ ମହଲ ତ ମୁଁ ଜାଣିଛି, ବଙ୍ଗଳା ଯାଉ କହନ୍ତି ଘର, ମହଲ ବି ଜାଣିଛ। ମୋତି ମହଲ କ'ଣ ସେଟା ତ ମୁଁ ଜାଣିନି ନା, ସେଟା ଆପଣ କହିବେ। ନେକ୍ସଟ ଯିବା। ଆଜ୍ଞା ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତ ଚାଲି। ଆଖି ନୀଳ ନୀଳ ତ ଆମେ ଜାଣିଛ, ଯମୁନା ପରି ତ ଚାଲି ପୁଣି ଗଙ୍ଗା ଜଳ। ମୋ ମୁଣ୍ଡ ପୁରା ପାଗଳା ହେଇଯିବ ଖାଲି ଆପଣ ଖାଲି କୁହନ୍ତୁ, ଏ କଥା ମୁଁ କହିପାରିବି ନାହିଁ, ରହିଯିବା। କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି? ତା ଇଚ୍ଛା ତାର କେମିତି ଆସିବ, ସେ ସ୍ୱର୍ଗ କବାଟ ହଉ କି ନର୍କ କବାଟ ହଉ, ସେଇଟା ଆମର କ'ଣ ଦରକାର? ତାକୁ ଭଲ ଲାଗେ ତାର ଯେମିତି ଆସୁ। ସଜ ତୋର ସାତ ରଙ୍ଗ କଥା ଚଞ୍ଚଳ। ତାର ସଜ ତାର 7 ରଙ୍ଗ ହଉ କି 10 ରଙ୍ଗ ହଉ, ସେ ସଜଉଛି ସେ ଜାଣିଛି। କଥା ଚଞ୍ଚଳ, ସେ ସଜଉଛି ବୋଲି ଆମେ କଥା କହିକି ତା ଉପରେ ଚଢ଼ିଯିବା, ଚଞ୍ଚଳ ହେଇଯିବା ନା। ତା ମନ ତା ଚଞ୍ଚଳ, ତା କଥା ସେ ଜାଣିଥିବ। କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୁ? ଭଗବାନ ତ ଦଉଛନ୍ତି, ସେଟା ଜନ୍ମରୁ। ବିଧାତା କହିଲେ ସେଇ। କେଉଁ ବିଧାତାର ହାତ ଗଢ଼ା, ପୁଣି କେଉଁ ବିଧାତା ଅଛି? ମୁଁ ତ ଜାଣିନି କେଉଁ ବିଧାତା। ସୁନାର କଣ୍ଢେଇ ତୁ, ମୁଁ କହିଥିଲି ନା ସୁନା କଣ୍ଢେଇ। ଯିଏ ଜାଣିଥିବ କିଏ? ରକ୍ତ ନାହିଁ ନା ମାଂସ ନାହିଁ, ସୁନା କଣ୍ଢେଇ ଯିଏ ଜନ୍ମ କରିଥିବ ସେ ଜାଣିଥିବ। ଆଉ କିଏ ସାଇତିବ ତତେ ନେଇ ସେ କଥା ଭାବୁଛି ମୁଁ। ତତେ ଯିଏ ନବ ସାଇତି କରି, ତାର ସାଇତି କରି ନଉ କି ଅସଜଡ଼ା ନଉ, ସେ କଥା ସିଏ ଭାବିଥିବ ନା। ଆଉ ମୁଁ କ'ଣ ପାଇଁ ଭାବିବି? ମୁଁ ଖାଲି ଭିଡ଼ିଓ କରିବି ନା, ଆପଣଙ୍କୁ ଦେଖିବେ ନା। ଆଉ ହଁ ଲାଜ ତୋର ମଲ୍ଲି ଫୁଲ ହସ ବଳ। ଓହୋ ଲାଜ ତୋର ମଲ୍ଲି ଫୁଲ ନା ଗୋଲାପ ଫୁଲ ନା ମନ୍ଦାର ଫୁଲ? ମଲ୍ଲି ଫୁଲ ହସ ବଉଳ। ହସ ଦେଖୁଛନ୍ତି, ବଉଳ କ'ଣ ବଉଳ ମୁଁ ବି ଜାଣିନି। ଭିଡ଼ିଓ ଦେଖିବା ଚାଲନ୍ତୁ, ଦେଖି ସାରିଲେଣି। ଏବେ ଲାଇକ୍ ସବସ୍କ୍ରାଇବର କରିବେ, କେମିତି ଲାଗୁଛି କହିବେ। ରହୁଛି, ନମସ୍କାର।